ଅଭିନେତା ବିଦ୍ୟୁତ ଜାମ୍ବାଲ ନିଜର 43ତମ ଜନ୍ମଦିନ ପାଳନ କରୁଥିବା ସମୟରେ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋରେ ସେ ବିନା କପଡ଼ାରେ ଫଟୋ ସୁଟ୍ କରିଥିବା ଦେଖିବାକୁ ମିଳୁଛି। ଏଭଳି ଉଲ୍ଲଗ୍ନ ଫଟୋକୁ ସେୟାର କରି ଅଭିନେତା ବିଦ୍ୟୁତ ଜାମ୍ବାଲ ତାଙ୍କ ଫ୍ୟାନ୍ସ ମାନଙ୍କୁ ଆଶ୍ଚର୍ଯ୍ୟ କରି ଦେଇଛନ୍ତି। ଇନଷ୍ଟାଗ୍ରାମରେ ଫଟୋ ସୁଟ୍ କରୁଥିବା ବିଦ୍ୟୁତ ଜାମ୍ବାଲ ଜଙ୍ଗଲରେ ନଦୀ କୂଳରେ କିଛି ସମୟ ବସିଲା ପରେ ଉଲ୍ଲଗ୍ନ ହୋଇ ନଦୀ ଭିତରକୁ ଡେଇଁ ପଡ଼ୁଥିବା ଭିଡିଓ ଦେଖିବାକୁ ମିଳୁଛି। ଏଭଳି ଫଟୋ ସୁଟ୍ ଘଟଣାକୁ ନେଇ ବିଦ୍ୟୁତ ଜାମ୍ବାଲ କହିଛନ୍ତି, ମୋତେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗେ, ସେଥିପାଇଁ ଜଙ୍ଗଲକୁ ମୁଁ ଶାନ୍ତିରେ ସମୟ କାଟିବା ପାଇଁ ଆସେ। ସେଠାରେ କାଠ ଚୁଲି ଜଳେ ଖାଦ୍ୟ ପ୍ରସ୍ତୁତ କରିଥିବା ବି ମୋତେ ଭଲ ଲାଗେ। ହିମାଳୟ ସହିତ ମୋର ଯାତ୍ରା 14 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଏହା ମୋ ଜୀବନର ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। ପ୍ରତିବର୍ଷ ମୁଁ ଏଠାକୁ 7ରୁ 10 ଦିନ ପାଇଁ ଶାନ୍ତିରେ ସମୟ କାଟିବାକୁ ଆସିଥାଏ। ଏଠାକୁ ଆସିବା ପରେ ମନକୁ ଏକ ଅଦ୍ଭୁତ ଆନନ୍ଦ ମିଳିଥାଏ। ମୁଁ ନିଜକୁ ପଚାରିଥାଏ, ମୁଁ କିଏ? ଅଭିନେତାଙ୍କ ଏଭଳି ପୋଷ୍ଟକୁ ଦେଖି ସୋସିଆଲ ମିଡିଆରେ ବିଦ୍ୟୁତଙ୍କ ଫ୍ୟାନ୍ମାନେ କିଛି ଏଭଳି ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଏମିତି କରିବା କ'ଣ ଭାଇ, ନିହାତି ଆବଶ୍ୟକ ଥିଲା କି? ଜଙ୍ଗଲରେ ମୋଗୁଲି ବି ପତ୍ର ପିନ୍ଧିଥିଲା, କିନ୍ତୁ ଆପଣଙ୍କ ଏଭଳି ରୂପ କିଛି ବୁଝି ହେବନି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିହାତି କହିବେ।